ଭାଇ ଭାଇ ପିଲାବେଳୁ ମୋର ବହୁତ ଡାଉଟ୍ ଗୋଟେ କ୍ଲିୟର ହେଇପାରିନି ଆଜି ପର୍ଯ୍ୟନ୍ତ। କ'ଣ ଡାଉଟ୍? ଆମ ଗାଁରେ ଯେତେବେଳେ ପୋଖରୀ ଖୋଳା ହୁଏ ଗାଁରୁ 10-12 ଜଣ ଲୋକ ଆସନ୍ତି ଖୋଳି ଦିଅନ୍ତି। ଆଉ ଏବେ ତ ଡୁଜର ଫୁଜର ହେଲାଣି ଖୋଳି ଦେଉଛନ୍ତି ସବୁ ମେସିନରେ। ପୋଖରୀ ହଁ ହେଲା। ଆଗ କାଳରେ ତ ଏତେ ସବୁ ଜିନିଷ ନଥିଲା। ସମୁଦ୍ର କିଏ ଖୋଳୁଥିଲା କାହିଁ ଖୋଳୁଥିଲା? ଏଇ ଯେଉଁ ସମୁଦ୍ର ହଁ ଦେଖ ଆମର ଯେଉଁ କୋଣାର୍କ ହେଇନି କୋଣାର୍କ କିଛି ପାଠ ପାଠ ପଢ଼ିକି ଆଉ ଏ ବହିରେ ଇଏ ପୃଷ୍ଠାଟା ମୋତେ ଚିରିକି ଖାଇଦେଇଛି। ବଢ଼ିଆ ଭାଇ ପାଠ ପଢ଼ିଲେ କ'ଣ ଏଇ ଯେ ଆମର କୋଣାର୍କଟି କୋଣାର୍କ ଯେଉଁଠି ହେଇଥିଲା 1200 ବଢ଼େଇ ଲୋକ କାମରେ ଲାଗିଥିଲେ। 1200 ସେଇଟା ତ ଜାଣିଛି। 1200 ବଢ଼େଇ ଲୋକ ଯେଉଁ ଲୋକ କାମ କରୁଥିଲେ ରାଜା କ'ଣ କଲେ ତାଙ୍କ ପାଇଁ ବ୍ୟବସ୍ଥା କଲେ କ'ଣ ସେ ଖାଇବେ ଖାଇଲା ମାନେ ୱାଇନ୍ ସବୁ ଧୋଇବେ ବହୁତ ସେ ଧୋଇବା ଧୋଇ ପାଇଁ କଂସା ବାସନ ଧୋଇବେ ଖାଇସାରିଲା ପରେ କଂସା ବାସନ ଧୋଇବେ ଲୁଗାପଟା ସଫାସଫି ଗାଧୁଆ ପାଧୁଆ ଏସବୁ କେଉଁଠି ହେବ? ଏସବୁ ବ୍ୟବସ୍ଥା ପାଇଁ ରାଜା ଖୋଳିଥିଲେ। ରାଜା ଗଲା ପରେ ସମୁଦ୍ର ଏଡ଼େ ଗୋଟେ ଥିଲା କି ଆଉ ସମୁଦ୍ର ଏଡ଼େ ନଥିଲା ସମୁଦ୍ର ଛୋଟ ଥିଲା। ସିଏ କ'ଣ କଲା ଖାଇ ଖାଇକି ଆଜି ବଡ଼ଟା ଆଉ